ଆସନ୍ତା ଅକ୍ଟୋବର 25, 26, 27 ଚୁଡ଼ାଖାଇ ଡଙ୍ଗର ଯାତ୍ରା ମହୋତ୍ସବ ତର୍ଭା ନିକଟସ୍ଥ ବିରାଟ ଯାତ୍ରା ଆମ ଶ୍ରୀ ସୁଶୀଲ କୁମାର ମେହେର କଂସ ଭୂମିକାରେ ଅବତୀର୍ଣ୍ଣ ହେବେ ସେହି ଚୁଡ଼ାଖାଇ ଲୋକ ମହୋତ୍ସବରେ। ଜଣେ ଅନେକ ଦର୍ଶକ ଅନାଇ ବସିଛନ୍ତି ଅଭିନୟ ଦେଖିବା ପାଇଁ ସୁଶୀଲ କୁମାର ମେହେର। ମୁଁ ଦେଉଛି ପ୍ରତିଶ୍ରୁତି, ମୁଁ ଆସୁଛି ଚୁଡ଼ାଖାଇ ଡଙ୍ଗର ମହୋତ୍ସବକୁ କଂସ ଭୂମିକା ନିଭେଇବି ଦୀର୍ଘ 3 ଦିନ ବ୍ୟାପି। ନିଆରା ଅଭିନୟ ଏଥର ପ୍ରାଧାନ୍ୟ ଦିଆଯିବ ସମ୍ବଲପୁରୀ ଏବଂ କୌଶଳୀ ଭାଷାକୁ। ତାପରେ ବେଶ କରି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପରମ୍ପରା ଆଦିବାସୀର ସଂସ୍କୃତି ଆଦିବାସୀମାନଙ୍କର ସଂସ୍କୃତି ମଧ୍ୟ ଏଠାରେ ସ୍ପଞ୍ଚିଂ ହେବ ଏବଂ କଂସ ଭୂମିକା ନିଭାଇବ। ଆପଣଙ୍କର ତ ଅନେକ ସୁନାମ ଅଛି ବିଭିନ୍ନ ସାରା ଓଡ଼ିଶାରେ, ରାବଣ ଭୂମିକାରେ ହେଉ ମହିଷାସୁର ଭୂମିକାରେ ହେଉ, ସେଇଠାରେ କିଛି ନୂତନତ୍ଵ ଆଣିବାର ପ୍ରୟାସ କରିଛନ୍ତି କି? ହଁ, ନିଶ୍ଚିତ ଭାବରେ ନୂତନତ୍ଵ ଅଛି ସେହି ଅଭିନୟ ମାଧ୍ୟମରେ। ଦ୍ୱାପର ଯୁଗର କଂସର ମୃତ୍ୟୁ ଏକ ଭିନ୍ନ ରୂପରେ ହେବ, ଯେଉଁଟାକି ତର୍ଭା ଚୁଡ଼ାଖାଇ ଡଙ୍ଗର ମହୋତ୍ସବରେ। ମୁଇଁ ସେ କହେ ଯାର ନାଁ ଶୁଣିଲେ ଭୂତ ପେତନ ଟଣେଇ ତାଙ୍କ ସବୁ ଦଦା ଦଦା ବୋଲିକିରି ରୋଡି ଛାଡ଼ସନ୍। ମୁଇଁ ସେ କହେ ଯାର ନାଁ ଶୁଣିଲେ ନାକ୍ସା ଭିଲ ଦେଣୁ ସା ବାକି ସର ପଟି ରେଛି। ମୁଇଁ ସେ କହେ ଯାର ନାଁ ଶୁଣିଲେ ଗାଏ ଦାମର ଭିଲ ଚରା ନା ଘାଟ ଛାର ଛିଦ୍ର କୃଷ୍ଣ ବୋଲର ଏ କୃଷ୍ଣ ଚାଲେ ଚକଲି ଗଲେ ମୋଡ଼ା ଏନ୍ତା କୃଷ୍ଣ ବୋଲର ଇ କୋସ ଲାଗି 18 ଗେଡା ଏ ହେ ହା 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 ହା